लोकेशन का नियन टिके लॉज करके देवे ना आपन सारा सेटिंग करून खाली वीडियो करतो दौड़े बढ़ के हेलो गाड़ी खाली मेन रोड तो आखो ना ना ठीक रोड ठीक रोड द्वंद्व तो आम ये नहीं करे ना पहुंचवा द्वंद्व तो जीवन चपड़ार बाहर माटी रास्ता महादेव भाई जानी पारे नहीं आटा बर्तमान तर पिच रोड को धरले ठीक सही मेन रोड भाई महादेव भाई ड्राइवर सब पूरा डेस्टिनेशन में जाऊँ वे टू चाईबासा यहाँ दुंदुक पड़ेला पटे एपटे सीधा आमर गला चाईबासा रोड कैमरामैन मोटी के दौचे दुला भाई को थैंक यू भाई जेहेतु मत जिनसा समर्पण करते मोटे सुजोग पाई जेहेतु चली चाईबासा रोड में दुरिया पहाड़ टा कोटे के ना दुकान को आमर चापटा
आसलो झारखंड सीमा तांकर पूरा एनएच को पड़े आसलो ओडिशा बाय बाय देखो तो केते बढ़िया लोकेशन तांकर आसु आसु झारखंड टावर धरी गला ओहो रास्ता एटी खराब हो जाए भाई पूरा पूरा फन रहे हो टावर आसबनी एडी जड़े स्कूल छुआ दौड़ी दौड़ी दी जन आसुँच बोधे टाइम हो जाए पूरा रेस रे जन भौणी छुआ मेरुडी छोटिया गाँडा बोधे झारखंड मेरुडी एटा चापड़ा पर आमर ओडिशा क्रॉस कला पर एटा झारखंड प्रथम गाँ मेरुडी ये ओडिशा लोकेशन जेहेतु खपरा घर प्रबल देखा मिलूँ डायरेक्ट मोटे साउंड का दौर से रिकॉर्डिंग चाईबासा को एटू मात्र 30 किलोमीटर मझगाँ 35 एपटे गला मझगाँ एटा जाइए मझगाँ को एपटे पलि आसला चाईबासा को एटा नेक्स्ट ये पुणी सारा गला 56 रांची 176 चाईबासा 26 किलोमीटर बढ़िया रास्ता चकाचक रास्ता एटा भाटे गछ रास्ता कटे कटे बढ़िया सुंदर लगुच बोला भाई आम जो चाईबासा जर्नी आज आपको केमती लगुच मत प्रथम थर जर्नी प्रथम थर ये रोड आप प्रथम थर जर्नी तो मोर भी रोड प्रथम किंतु मु काटवार देकी जाइए बाइक रे किंतु एटा फर्स्ट टाइम फोर व्हीलर जाऊे महादेव भाई आमको बहुत सपोर्ट कर गाड़ी 12 किलोमीटर 50 क्रॉस गोटे छोटिया गाँ पलि आसला यहाँ बोधे हाँ यहाँ ना जमा पड़ा ना रास्ता कटे कटे हाणे बाटे घर छोटिया गाँटा
ରେକର୍ଡ଼ିଂଟା ମୁଁ ଦେବି, ଆପଣ ଦେଖିନେବେ ୟୁଟ୍ୟୁବ୍ ଚ୍ୟାନେଲ୍ ବାବୁ ବ୍ଲଗର। ଆଉ ଗୋଟେ ମୁଁ ଦେଉଛି ଭିଲେଜ୍ ଟ୍ରାଭେଲର୍। ଦୁଇଟା ବ୍ଲଗ୍ରେ ମୁଁ ଦେଉଛି, ତ ଦୁଇଟା ଚ୍ୟାନେଲ୍ରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ଛୋଟିଆ ଗାଁଟା ପଳେଇ ଆସୁଥିଲା। ଏଇଟା ହେଲା ଗାଁଟା ବାନାବୀର। ଏଇଟା ଚାପଡ଼ା ପରେ ତୃତୀୟ ଗାଁ, ସେ ଓଡ଼ିଶା କ୍ରସ୍ କଲା ପରେ ଘର ଗୁଡ଼ା ମୋଟାମୋଟି ଓଡ଼ିଶା ଘର ଯେମିତି ଆମର ଝାଡ଼ଖଣ୍ଡ ଘର ସେମିତି। ଏଇଠୁ ପାଖାପାଖି ଆଉ ରହିଲା ଆମର 25 କିଲୋମିଟର। ଦେଖ ତାଙ୍କର କେମିତି ଗାଡ଼ିରେ ଆସୁଛନ୍ତି, ଦେଖନ୍ତୁ ତାଙ୍କର ଗାଡ଼ିରେ ଦେଖୁଛନ୍ତି କେମିତି। ଦେଖନ୍ତୁ ଦେଖନ୍ତୁ ହେଲା ବାନା କ'ଣ ଗୋଟେ ଛୋଟ ବାନାବେର ହେଲା। ବର୍ତ୍ତମାନ ଆଉ ଗୋଟେ ତାପରେ ଗାଁ ଅଛି, ତା ଗୋଟେ ହାଫ୍ କିଲୋମିଟର ପରେ ପରେ ଗୋଟେ ଗାଁ ରହୁଛି। ଚାଷ ବି ହଁ କିନ୍ତୁ ରୋଡ଼ ବହୁତ ବଢ଼ିଆ ଅଛି। ମଝିଗାଁ ଟୁ ଚାଇଁବସା, ସେପଟେ ରହିଲା ମଝିଗାଁ 35 କିଲୋମିଟର, ଏପଟେ ରହିଲା ଆପଣଙ୍କର ଚାଇଁବସାକୁ 26 କିଲୋମିଟର। ସ୍କୁଲ ଝିଅ ଦୁଇଟା କଳି ଲାଗୁଛନ୍ତି, ଆଉ ଝଗଡ଼ା ଲାଗୁଛନ୍ତି, କଳି ପାଇଁ କଳି ଲାଗୁଛନ୍ତି। ଆଉ ସେଇଟା ହେଲା ସେରେଙ୍ଗ ବିଲ୍। ଏଇଟା ବି ଛୋଟିଆ ଗାଁଟା, ଛୋଟିଆ ଦେଖିଲା ବେଳକୁ ମୋଟାମୋଟି ଠିକ୍ ଅଛି। ପିଲାମାନେ ବସି ଘର ମାନଙ୍କୁ ବେଶୀ ହାଇଟ୍ ନୁହଁ, ଯାହା ବି ଠିକ୍ ଅଛି। ଟାଇଲ୍ସ ଆଉ ଏଇଟା ବ୍ୟାଟେରୀ ଗାଡ଼ି। ଏପଟେ ପ୍ରାୟ ମ୍ୟାକ୍ସିମମ୍ ବ୍ୟାଟେରୀ ଗାଡ଼ି ଚାଲିଛି। ଚାଇଁବସାର ତ ପ୍ରାୟ ବ୍ୟାଟେରୀ ଗାଡ଼ି। ମୁଁ ଯେତେଥର ଯାଇଛି ବ୍ୟାଟେରୀ ଗାଡ଼ିରେ ବସିଛି। ଦେଖିବା ଆଜି ତ ସୁଯୋଗ ମିଳୁନି, ଯେହେତୁ ଆମର 4 ହ୍ୱିଲର୍ ଅଛି। ତୋରଟା ପୁରାଟା ଉଠିବ 15 ଇଞ୍ଚ କିଛିଟା, ତାପରେ 10 ଇଞ୍ଚ ଉଠିବ। ହେଲା ବାଉଁଶ ଗଛ ରାସ୍ତା କଡ଼େ କଡ଼େ। ଆରେ ଗୋଟେ ଏଇଟା ମାନେ ସେଟା 10 ଇଞ୍ଚିଆ ରହୁଛି। ଦେଖନ୍ତୁ ମାଆ ମାନେ କେମିତି କୁଟାକୁ ମୋଟରେ ବୋହିକି ତାଙ୍କ ଘରକୁ ନେଉଛନ୍ତି। ହଁ ସେଇଟା ତଳଟା ଗୋଟେ ଗାଡ଼ି ପଳେଇ ଆସିଲା, ପଡ଼ିବ 15 ଇଞ୍ଚିଆ। ଏଇଟା ଓଡ଼ିଶା ଗାଡ଼ି ଗୋଟେ। ତାପରେ 10 ଇଞ୍ଚିଆ ଉଠିବ। ଓଡ଼ିଶା ଟ୍ରାନ୍ସପୋର୍ଟ ହେଉଛି। ଆଉ ହେଲା ଦିଲ୍ଲୀ ଗାଡ଼ି। ଆଉ ଏଇଟା ପକେଇ ସାରିଲା କି? ଏଇଟା ଗୋଟେ କ୍ରସର ଲାଗିଛି, ପ୍ରାୟ ବନ୍ଦ ହେଇଯାଇଛି। ରାସ୍ତା କଡ଼ରେ ଅଛି। ଆପଣମାନେ କହିବେ କେମିତି ଲାଗୁଛି ଆମର ଟୁର୍ଟା ଚାଇଁବସା, ଓଡ଼ିଶା ଟୁ ଝାଡ଼ଖଣ୍ଡ। ଏଇଟା ଗୋଟେ ପୋଖରୀଟା ଦେଖନ୍ତୁ, ପୋଖରୀ ହେଡ଼ରେ ସବୁ ଡାଲି ଜାତୀୟ ଗଛ। ଏଇଟା କି ଗଛ? ରାହାଡ଼ି ଗଛ। ଏଇଟା ଗୋଟେ ନଦୀ ପଳେଇ ଆସିଲା। ଏଇଟା କ'ଣ ନଦୀଟା ଦେଖିବା, ଏଇଠି ଲେଖା ଥିବ ବୋଧେ ବୋର୍ଡ଼ରେ। ଏଇଟା ପକ୍ଚ ଚାଇଁବସା। ଏଇଟା କ'ଣ ନଦୀଟା ଜଣା ପଡ଼ିଲାନି, ଯାହା ଏଇଟା ଗୋଟେ ନଦୀଟା ଦେଖେଇ ଦେଉଛି। ଏଇଟା ପୋଲ ହେଇଛି। ଏଇଟା ବିଲାତି ବାଇଗଣ ସବୁ ଚାଷ ହେଇଛି। ଆମ ଗାଡ଼ି ନମ୍ବର ହେଲା ଏଇଟା ବଡ଼ି 11G7868। ଛାଡ଼ିବିନି ଚାଲୁ ଆଉ ଆରାମ। ଏଇଟା ରାସ୍ତା ଗୋଟେ କ'ଣ ସବୁ ପାଇପ୍ ଗୋଟେ ପଡ଼ିছে। ଏଇଟା ବୋଧେ କନଷ୍ଟ୍ରକ୍ସନ୍ କାମ ଥିଲା, କିନ୍ତୁ ଏଇଠି ପକାଇ ଦେଇକି ଯାଇଛନ୍ତି।
ନାହାନ୍ତି ମାର୍କେଟ କେବେ ଆସେ ନାହିଁ। ରାଇଟ୍କୁ ମାନେ ଗାଁ ପରେ ରାଇଟ୍କୁ ହାଟଟା ହଁ ଦୋଲା ଭାଇ କହିଲେ ଗାଁ ପରେ ରାଇଟ୍ ସ୍କୁଲ ହବ ତା ପାଖରେ ଅଛି ଆଚ୍ଛା ସ୍କୁଲ କଡ଼ରେ ଓ ଭଉଣୀ ଜଣେ ଏଠି କାମ କରୁଛନ୍ତି ଆମର ଛୁଆ କ୍ୟୁଟ୍ ଛୁଆ ଦୁଇଟା ହମ୍ସ ଅଛି। ବାଲ୍ଟି ଧରିକି ଭଉଣୀ ମାନେ ଗାଧୋଇବା ପାଇଁ ଯାଉଛନ୍ତି। ପଛପଟୁ ଦୌଡ଼େଇଥିବ ବୁଝିଲ ଗାଧଉଛି ହେଲେ ଏମାନେ ଫଟୋ ଉଠେଇବେ। ଏଇଟା ଆଉ ମାତ୍ର ରହିଲା 18 କିଲୋମିଟର ଚାଇବାସା। ଚକଧରପୁର ରହିଲା 44, ରାଞ୍ଚି ରହିଲା 160, ଟାଟା ରହିଲା 80। ଏଇଟା ରୋଡ଼ଟା ପଳେଇ ଆସୁଛି ସେପଟେ ଯଦି କ୍ରସ୍ ହେବ ନା ହାତଟା ଟିକେ ଦେବ କାଚଟା ଓହ୍ଲେଇ ଦେବ ନହେଲେ ଲୋକ ଛାଡ଼ୁ ପୁରା ମାଡ଼ିକି ପଳେଇ ଆସିବ। ହେଲ୍ପର କାମ କରୁଛନ୍ତି ଦେଖନ୍ତୁ ଆପଣ ଟିକେ ଦେଖିବେ ହେଲା। ଆଉ କି କର ଭାଇ ଭାଇ ଦୋଲା ଭାଇ ଆମର ହେଲ୍ପର କାମ କରୁଛନ୍ତି। ଏ ଦୁଇ ଜଣ ଆମର ସ୍କୁଲ ଛୁଆ ଭଉଣୀ ତାଙ୍କର ଛୁଟି ହେଇଗଲା ନା କ'ଣ ସେମାନେ ଚାଲି ଚାଲି ଯାଉଛନ୍ତି ଆଉ ଏ ଦୁଇଟା ଛୁଆ ଆଉ ମସ୍ତିରେ ଯାଉଛନ୍ତି ଆଉ ଲୋକେସନ୍ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଝାଡ଼ଖଣ୍ଡର ଲୋକେସନ୍। ମୋତେ ତ ବହୁତ ହିଁ ଭଲ ଲାଗିଲା। ଏଇଟା ଗୋଟେ ଛୋଟିଆ ଗାଁଟା କ'ଣ ଗାଁଟା କିଛି ଲେଖା ଏଇଠି ଜଣାପଡ଼ିବ। ଏଇଠି ଦେଖିଦେବେ ଟିକେ ମୁଁ ତ ଦେଖିପାରିଲିନି ଆପଣ ଦେଖିଦେବେ ମୁଁ ଫଟୋ ନେଇଛି କ୍ଲିପ୍ଟା ଦେଇଦେବି। ଛୋଟିଆ ଗାଁଟା ଏଇଟା ଗୋଟେ ତାଙ୍କର କ'ଣ ପଞ୍ଚାୟତ ଅଫିସ୍ ନା କ'ଣ ସ୍କୁଲଟା ରାସ୍ତା ସାଇଡ଼୍ ଦେଖ କେତେ ବଢ଼ିଆ ଲାଗୁଛି। ଏଇଠି ଧାନ ବରା ବୋଧେ ଏଇଠି ଚେକ୍ ପଏଣ୍ଟଟା ଗୋଟେ ଆସୁଛି ତନ୍ତନଗର ପରେ ଏ ଥାନାଟା କ'ଣ ହେଇଥିବ। ହଁ ଏଇଟା ଥାନାଟା କେଉଁ ଥାନା ଆମେ ଟିକେ ଦେଖିଦେବା। ଏଇଟା ବୋଧେ ତନ୍ତନଗର ଥାନା ତନ୍ତନଗର ଥାନା ଏଇଟା ହେଲା ତନ୍ତନଗର ଥାନା ଦେଖାଉଛି। ଓ ଚଷମାଟା ଆସିଗଲା ଭଉଣୀର। ଏଇଠି ଜୁମ୍ କରି ଦେଖାଉଛି 17 କିଲୋମିଟର ଅଳ୍ପ ବାଟ ରହିଲା ଆଉ। ଟାଟା 74, ଚାଇବାସା 17, ଚକଧରପୁର 45, ରାଞ୍ଚି 159। पेट्रोल पंप आमर पेट्रोल दरकार होता यहाँ पेट्रोल पंप गोटे नगर थाना पेट्रोल पंप झारखंड रेट कम अच्छे के गोटे बड़ गहली अच्छे हाट एरिया नहीं तंतनगर रहे ये देखा तंतनगर हाट
ଏ ବ୍ୟାଟେରୀ ଗାଡ଼ି ପ୍ରାୟ ଏଇଠି ଏଇଟା ରିକ୍ସା ଇ ରିକ୍ସା ଚାଇଁବା ସହ ତ ପ୍ରବଳ ଇ ରିକ୍ସା ଏଇଟା ଦେଖୁଛନ୍ତି ଏଠି ଟିକେ ଭିଡ଼ ଭଡ଼ା ଅଛି ସ୍କୁଲ ଛୁଆ ନା ଆଡ଼ଭାନ୍ସ କି ପାଇଁ ପଳେଇ ଆସୁଛନ୍ତି ମୁଁ ବି ଜାଣିପାରୁନି ପରୀକ୍ଷା ବୋଧେ ଥିବ ତାଙ୍କୁ ସରିଯାଇଥିବ କ'ଣ ବାବାରେ ସ୍କୁଲ ଛୁଆଟା କ'ଣ କାମରେ ଲାଗି ପଡ଼ିଛି ତାଙ୍କର ଏଇଟା ମାର୍କେଟ ପ୍ଲେସ୍ ତନ୍ତନଗରର ଦେଖାଉଛି ଦେଖନ୍ତୁ ସାଇଡ଼ରେ ଦେଖାଉଛି ଏପଟେ ଦେଖାଉଛି ଦୁଇ ସାଇଡ଼୍ ମୁଁ ଦେଖାଉଛି ଆପଣଙ୍କୁ ଏଇଟା ମାର୍କେଟ ଜୋହାର ଆଉ ମାତ୍ର 16 କିଲୋମିଟର ହେଲା चला भाई गाना गोटे है जाओ एड़ा बड़ पोखरीटा এইটা बोधे कुजु पहाड़ एटा डैमटा देखा जाओ ना आउट पर देखा दियो क्लियर तार साइड बोधा डैम अच्छे कौन ये रहा चाई बसा 14 किलोमीटर पथर देखा जाऊे से पहाड़ पे गच देखा देख पथर भंडार गाड़ी पूरा साइकिल
କିଛି କହୁଥିଲ କି କହୁଥିଲେ କ'ଣ ଏକ ଲାଗୁଛି କହିବ ନା ସେଇଟା ଆଉ ସେଟା ବି କ'ଣ କୁହାହବ ନା ହଁ ସେଇଟା ଲଜାଇବନି କେବେ ଏଇଟା ଗୋଟେ ଛୋଟିଆ ନାଳଟା କି ନାଳଟା ଦେଖାଉଛି ସେଟା ମାନେ ତ ଦିଆହେଇଛି ପୋଲ କ'ଣ ଲେଖା ହେଲା सावधान पुल टूटा हुआ है। हाँ एटा छोटे नाल अरे JH05DF8901 गाड़ी नंबर हम आगरे आगरे जाऊँ झारखंड नंबर गाड़ी आओ महादेव भाई बोधे ओवरटेक करदे हाँ से बाय बाय तू रही जा महादेव भाई ओवरटेक करदे ओ भाणी छुआ जाऊँ बढ़िया पनीपरिया चाष कर नहीं कि बढ़िया लगला हाँ ममता नारपुल बढ़िया पनीपरिया चाष कर ଚାଷ ହେଇଛି ସେଥିପାଇଁ ପନିପରିବା ଏତେ ଆଡ଼କୁ ଯାଏ ଆଉ ପାଳା ଫଳା ହେଉଛି ନା बढ़िया बर्तमान टाइम होगला 1:46 जाइए जाए बसारे मिलने कर देवा आज आओ झारखंडी खाना खाएगा आओ ठीक अच्छे रोचे सीधा जाइए मुझे आपको पुणी चाय बसर देखेबी।